କାନ୍ଦିଲେ ମଣିଷ ଦୁର୍ବଳ ହୋଇଯାଏ, ଏହା ଭୁଲ। ବରଂ କାନ୍ଦି କାନ୍ଦି ନିଜକୁ ସମ୍ଭାଳିଥିବା ମଣିଷ ଶେଷରେ ବହୁତ ମଜବୁତ ହୋଇଯାଆନ୍ତି। ମୁଁ ଏକୁଟିଆ ରହିବାର କାରଣ ଏହା କି ମୋତେ ମିଛ ସମ୍ପର୍କ ଠାରୁ ଦୂରେଇ ଯିବାରେ କୌଣସି ଆପତ୍ତି ନଥାଏ। କେବଳ ହାତ ଧରିଦେଲେ ଭଲ ପାଇବା ହୋଇଯାଏନି, ଏମିତି ସାରା ଜୀବନ ପାଖେ ପାଖେ ରହିବାକୁ ପଡ଼େ। ସିଏ ମୃତ୍ୟୁର ଉପହାର, ଯିଏ ଖରାପ ମଣିଷକୁ ବି ମଶାଣି ଗଲାବେଳେ ପ୍ରଶଂସା ଦେଇଯାଏ। ତୁମେ କେତେ ବି ଭଲ ହୋଇଥାଅ, ଅନ୍ୟ ପାଇଁ ସେତେବେଳେ ଭଲ ହେବ ଯେବେ ତୁମେ ତାଙ୍କ ଦରକାରରେ ଆସିବ। ସମସ୍ୟା ତ ସମସ୍ତଙ୍କ ଜୀବନରେ ଥାଏ, କିନ୍ତୁ ମଣିଷ ସ୍ୱାର୍ଥପର, ଯିଏ ନିଜ ସମସ୍ୟାକୁ ସବୁଠାରୁ ବଡ଼ ବୋଲି ମାନିଥାଏ। ଭଲ କର୍ମ ତାହା ନୁହେଁ ଯାହାର ପରିଣାମ ବି ଭଲ ହିଁ ହେବ। ଭଲ କର୍ମ ତାହା ଅଟେ ଯାହାର ଉଦ୍ଦେଶ୍ୟ ଖରାପ ନୁହଁ। ଯାହାକୁ ଆମେ ଅଧିକ ଭଲ ପାଇଥାଉ ତାଙ୍କ କଥାରେ ମୁହଁରେ ହସ ଆସୁ କି ନ ଆସୁ, କିନ୍ତୁ ତାଙ୍କ କଥାରେ ଆଖିରେ ଲୁହ ନିଶ୍ଚୟ ଆସିଯାଏ। ନିଜ ପସନ୍ଦରେ ବଞ୍ଚିବା ଶିଖ, ଅନ୍ୟମାନଙ୍କ ପସନ୍ଦ ତ ବାରମ୍ବାର ବଦଳିଥାଏ। ପ୍ରେମର ଅନୁଭବ ଟିକିଏ ନିଆରା ହୋଇଥାଏ। ପ୍ରେମ ଦୂରରେ ଥିଲେ ବି ଭାବନାରେ ପାଖରେ ଥାଏ। ବହୁ ସମ୍ପର୍କ ଏହି କାରଣରୁ ଭାଙ୍ଗିଯାଏ, ଜଣେ କହିପାରିନଥାଏ ଆଉ ଜଣେ ବୁଝିପାରିନଥାଏ। ଯଦି ପ୍ରେମରେ କେବେ ଝଗଡ଼ା ନ ହୁଏ, ତେବେ ବୁଝିଯାଅ କି ପ୍ରେମ ହୃଦୟରୁ ନୁହେଁ, ଦିମାଗରୁ ଚାଲିଛି। ଯେବେ ଶରୀରରୁ ମିଳିଥିବା ଯନ୍ତ୍ରଣା ଆଉ ଶବ୍ଦରେ ଥିବା ଆଘାତକୁ ସହିବା ଶିଖିଯିବେ, ସେତେବେଳେ ଜୀବନ ଜିଇଁବା ଶିଖିଯିବେ। ସଚ୍ଚା ଭଲ ପାଇବା ହାତରେଖାରେ ଥାଉ କି ନଥାଉ, ହୃଦୟର କାନ୍ଥରେ ତାଙ୍କ ନାଁ ନିଶ୍ଚିତ ଥାଏ। ବେଳେବେଳେ ମୋର ଇଏ ଖାସ୍ ନିଜ ଲୋକ କହି ଗର୍ବ କରିବା ମୂର୍ଖାମିର ପରିଚୟ ଦେଇଥାଏ, କାରଣ ଧକ୍କା ଶବ୍ଦର ଅର୍ଥ ସେଇ ଖାସ୍ ବା ନିଜ ଲୋକମାନଙ୍କର ଉଦ୍ଭାବନ। କେବେ କାହାକୁ ଏତେ ଚାହଁନି ଯେ ପରେ ଆଖିକୁ ଲୁହ ଛଡ଼ା ଆଉ କିଛି ବି ଦେଖାଯିବନି। ଏ ଦୁନିଆରେ ଚପଲ ଠାରୁ ବଡ଼ କେଉଁ କପଲ ନାହିଁ। ଗୋଟିଏ ହଜିଯାଏ ତ ଅନ୍ୟଟିର ଜୀବନ ମଧ୍ୟ ସରିଯାଇଥାଏ। ନିଶା ପ୍ରେମର ହେଉ କିମ୍ବା ମଦର, ବେହୋସ ଦୁଇଟାରେ ହେଇଯିବ, କିନ୍ତୁ ଫରକ କେବଳ ଏତିକି, ମଦ ଶୁଏଇ ଦେବ ଆଉ ପ୍ରେମ କନ୍ଦେଇ ଦେବ। ଜୀବନ ଗୋଟେ କଥା ଶିଖେଇ ଦେଲା, ସୁଖ ଦୁଃଖ ତ ଆସୁଥିବ ଯାଉଥିବ, ଈଶ୍ୱରଙ୍କୁ ଡର, କିନ୍ତୁ ବିପଦକୁ କେବେ ନୁହେଁ। ତମର ସ୍ୱପ୍ନ ତମେ ନିଜେ ହିଁ ପୂରଣ କରିବାକୁ ପଡ଼ିବ, ନା ପରିସ୍ଥିତି ତୁମ ହିସାବରେ ଚାଲିବ ନା ଲୋକମାନେ। ଦର୍ଦ ସମସ୍ତଙ୍କୁ ବଦଳେଇ ଦେବ। କିଛି ଲୋକ ଶାନ୍ତ ହୋଇଯାଆନ୍ତି ଆଉ କିଛି ଲୋକ ଭୟାନକ। ସବୁବେଳେ ମନେ ରଖ, ଯେତେବେଳେ ତୁମେ ଏ ଦୁନିଆକୁ ଆସିନଥିଲ ସେତେବେଳେ ବି ଏ ଦୁନିଆ ଥିଲା, ଆଉ ତୁମେ ଏ ଦୁନିଆରୁ ଚାଲିଯିବା ପରେ ବି ଏ ଦୁନିଆ ସେମିତି ହିଁ ରହିବ। ପ୍ରେମରେ ଯଦି ଅଛ, ରାଗ ଅଭିମାନ କର, କିନ୍ତୁ ହୃଦୟକୁ ବାଧିଲା ଭଳି କଥା କୁହନି। ଯିଏ ତୁମକୁ ଭଲ ପାଉଛି ତମେ ତାକୁ ଭଲ ନ ପାଅ ଚଳିବ, କିନ୍ତୁ ସମସ୍ତଙ୍କ ସାମ୍ନାରେ ତାର ମଜାକ ଉଡ଼ାଅନି। ତମେ ଯାହା ଅପେକ୍ଷାରେ ଅଛ ସିଏ ହୁଏତ ନ ମିଳିପାରେ, ଏଥିପାଇଁ ତମେ ଭାଗ୍ୟକୁ ଦୋଷ ଦେଇପାର, କିନ୍ତୁ ଯିଏ ତୁମ ଭାଗ୍ୟକୁ ଆସିଲା ତାକୁ ନୁହେଁ। ହେଇପାରେ ସିଏ ବି କାହା ଅପେକ୍ଷାରେ ଥିଲା। କାହାକୁ କେବେ ଖୋଜିବାକୁ ଯାଅନି, କାହିଁକି ନା ମଣିଷ ହଜି ଯାଆନ୍ତିନି, ବଦଳି ଯାଆନ୍ତି। ଯେଉଁ ସମ୍ପର୍କରେ ତୁମର ମୂଲ୍ୟ ନଥାଏ ସେଇ ସମ୍ପର୍କକୁ ଚୁପଚାପ ଛାଡ଼ିଦେବା ଭଲ। ସେଇ ସମ୍ପର୍କର ଆୟୁଷ ଲମ୍ବା ହୋଇଥାଏ ଯେଉଁଠି ଜଣେ ଜଣଙ୍କର କଥାକୁ ବୁଝନ୍ତି ଆଉ ସମ୍ମାନ ଦିଅନ୍ତି।